ଆଇପିଏଲ୍ 2000 ଫାଇନାଲ ଆଗରେ ବର୍ଷା ସାଜିଲା ବାଧକ। ସୋମବାର ଖେଳାଯିବ ଫାଇନାଲ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆଗକୁ ମଧ୍ୟ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ, ହାଇ ଭୋଲ୍ଟେଜ୍ ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ ପାଇଁ ପୁରା ଦୁନିଆ ଅପେକ୍ଷା କରିଥିବା ବେଳେ ଭିଲେନ୍ ସାଜିଛି ବର୍ଷା। ରବିବାର ନିୟମିତ ବ୍ୟବଧାନରେ ବର୍ଷା ହେତୁ ବାତିଲ କରାଯାଇଛି। ରାତି 11ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ରିଭର୍ସ ଡେ ସୋମବାର ତଥା 29 ତାରିଖ ମ୍ୟାଚ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ରିଭର୍ସ ଡେ ଫାଇନାଲ ଖେଳାଯିବ। ରବିବାର ଦିନସାରା ନିୟମିତ ବ୍ୟବଧାନରେ ବର୍ଷା ହେଉଥିଲା ଏବଂ ଥରେ କିମ୍ବା ଦୁଇଥର ଯେତେବେଳେ କି କିଛି ଆଶା ସୃଷ୍ଟି ହେଉଥିଲା, କିନ୍ତୁ ବର୍ଷା ପୁଣି ଭୟଙ୍କର ରୂପ ନେଇ ବର୍ଷିଥିଲା। ପ୍ରାୟ 9ଟା 5 ମିନିଟରେ ପ୍ରଥମ ଥର ପାଇଁ ଆଶା ସୃଷ୍ଟି କରାଯାଇଥିଲା କି ମ୍ୟାଚ୍ ଆରମ୍ଭ ହୋଇପାରେ, କିନ୍ତୁ ପ୍ରାୟ 15 ମିନିଟ୍ ପରେ ପ୍ରବଳ ବର୍ଷା ହେଲା ଏବଂ ପୁନର୍ବାର ପିଚ୍ ଏବଂ ଏହାର ଆଖପାଖ ଅଞ୍ଚଳ ଘୋଡ଼ାଇ ଦିଆଯାଇଥିଲା। ନିୟମ ଅନୁଯାୟୀ ଶେଷ ଥର ପାଇଁ ମ୍ୟାଚ୍ 12ଟା 6ରେ ଆରମ୍ଭ କରାଯାଇପାରିଥାନ୍ତା, କିନ୍ତୁ ଏଥିପାଇଁ ଏକ ଘଣ୍ଟା ପୂର୍ବରୁ ବର୍ଷା ବନ୍ଦ କରିବା ଆବଶ୍ୟକ ଥିଲା। ଏହାର କାରଣ ହେଲା, ମ୍ୟାଚ୍ ପାଇଁ ଗ୍ରାଉଣ୍ଡକୁ ପ୍ରସ୍ତୁତ କରିବାକୁ ଏକ ଘଣ୍ଟା ଲାଗିବ, ତାପରେ ଟସ୍ ପଡ଼ିବ ଏବଂ ପରେ ମ୍ୟାଚ୍ ଆରମ୍ଭ ହେବାକୁ ପ୍ରାୟ 20 ମିନିଟ୍ ଲାଗିବ। ଏଭଳି ପରିସ୍ଥିତିରେ ଯେତେବେଳେ ବର୍ଷା 10ଟା 50 ପର୍ଯ୍ୟନ୍ତ ବନ୍ଦ ହୋଇନଥିଲା, ସେତେବେଳେ ଉଭୟ ଅନଫିଲ୍ଡ ଅମ୍ପାୟାର, ମ୍ୟାଚ୍ ରେଫେରୀ ଜାଭାଗଲ ଶ୍ରୀନାଥଙ୍କ ଆଲୋଚନା କରିବା ପରେ ମ୍ୟାଚ୍କୁ ରଦ୍ଦ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗରଣ ଟିଭି।